पचास टका डालचिन पूरा नबू गेम वाला पे केते आछे 220 राधा कृष्ण का मूर्ति നടക്കും चारटा को दियंतु आ गोटे कप दियंतु नहीं आ गोटे दियंतु तैयारी करछंदी नडिया कटारी निजे करछंदी पुणी जोड़े सब ये कितने ये छोट चढ़े ना और ସବୁଆଡ଼େ ସୁଭଦ୍ରା ଶକ୍ତି ମେଳାରେ ମା'ମାନଙ୍କର ସମସ୍ତ କାର୍ଯ୍ୟକ୍ରମ ହେଉ ମା'ମାନେ ଆଗକୁ ଯାଆନ୍ତୁ। ଆମ ଦେଶର ନାମ ଭାରତ, ଆମ ରାଜ୍ୟ ଉତ୍କଳ ଜନନୀ, ये नारी प्रदेश। बहुत अच्छा हुआ मेरे को ये मेला इतने अच्छा लग रहा है, सचमुच हम सोच रहा है यहीं पे कहीं किस दिन रुक जा, हो नहीं सकता, बहुत सारे काम है। थैंक यू, धन्यवाद, थैंक यू। आपण जदि गोटे डीजे बजेबे देखंतु एते माने कार्यक्रम होउची आपण एठी एते लाइट अछि किंतु गोटा लाइट आपण एठी देखिबे जो लाइट सबटु हार्ड परिश्रम करू से ऊपर अछि शार्पी मा डीजे से जुआड़ डीजे बाजो से सेम दिन अछि लाइट गुड़ा सेम सब हेची तनो लाइट से केते जो डीजे रा बाजो सेटा सेटा 30 से जो सिंगल लेटर वाला 30
ତାଙ୍କ ଗୀତରେ କେତେ ମଧୁରତା ଥିଲା ତେଣୁ କିନ୍ତୁ ତାପରେ ଆମ ଟାଇମରେ ଗୀତ ଆସିଲା ଆପଣ କାନରେ ହାତ ଦେଇ ଶୁଣିବେ ମାନେ କାନ ବୁଝି ଦେଇକି ନାକରେ ଶୁଣିବେ डीजे मनिका ଭିତରେ ସେ ଗୋଟା ଗୋଟା ରହିବ ତମେ ଡିଜେ ଯେତେବେଳେ ପ୍ରସେସନ ଗାଉଥିବ ବର୍ତ୍ତମାନ ଆଗରୁ ତ ଝରକା ଥିଲା ବର୍ତ୍ତମାନ ଗ୍ଲାସ ଲାଗିଲାଣି ଗ୍ଲାସ ଗୁରା ଶୁଭୁଥିବ ଏପଟେ ଡିଜେ ବସୁଥିବ ଝରକା ଗୁରା କେମିତି ହଉଥିବ ମାନେ ଝରକା ଗୁରା ତେଣୁ ଏ ଯୋଉ ଡିଜେ ବର୍ତ୍ତମାନ ଆସିଛି ଶବ୍ଦ ପ୍ରଦୂଷଣ କରୁଛି अच्छा ବର୍ତ୍ତମାନ ସରକାରଙ୍କୁ ଧନ୍ୟବାଦ ଶବ୍ଦ ପ୍ରଦୂଷଣକାରୀ ଗାଡ଼ି ମଟର ସବୁ ସେ ଧରୁଛନ୍ତି କୋଉଥିରେ ସିଆଡ଼େ 40 ଟଙ୍କା ନା କହିଲେ ସରକାରଙ୍କର ଏହି କାର୍ଯ୍ୟକ୍ରମ ସଫଳତା ଲାଭ କରୁ କାର୍ଯ୍ୟକ୍ରମ ନେଇକରି ଆସୁଥିବ ଏବଂ ଆପଣମାନେ ମେଳା ଭିତରେ ଯେପରି ଭାବରେ କହିଲେ ହସ୍ତଶିଳ୍ପଠାରୁ ନେଇକରି ହସ୍ତତନ୍ତ ମଧ୍ୟ ନେଇକରି ଆପଣ ସମସ୍ତ କିଛିର ସୁବିଧା ପାଇପାରିବେ ଆମ ମାଆମାନଙ୍କ ଦ୍ୱାରା ମାଆମାନଙ୍କ ପାଇଁ ଏହି ମେଳାଟି ସୁଭଦ୍ରା ମେଳା 2025 ତେବେ ଏବେ ଆପଣଙ୍କଠାରୁ ଆଜ୍ଞା साड़ी कितने साड़ी 250 କେତେ ଦିଅନ୍ତୁ 250 ଆପଣ ନବେ ଏଇଟା ଅଢ଼େଇଶହ ବଡ଼ ଲଙ୍କାଟାର ନା ନା ସେ କୋଳିରୁ 250 এইটা আপনার ଆଗେ ଦାନ୍ତଗିଲି ଶୁକୁଲୁ କିଛି ନେବେନି ଦାନ୍ତଗିଲି ବଡ଼ି ସବୁ ଅଛି ନା କ'ଣ ମୁଡ଼କି ନିଜେ ତିଆରି କରୁଛନ୍ତି ଆଜ୍ଞା ଆମର ଗ୍ରୁପରେ କରୁଛୁ ଆଚାରଟା ଆମେ କରୁଛୁ ଆଉ ଏସବୁ ଗ୍ରୁପରେ ତିଆରି କରୁଛୁ ହେଇଗଲା ଆଜ୍ଞା କାହିଁକି ତାଙ୍କୁ କହି ଚଳୁଛୁ ଗ୍ରୁପ ଗଲାବେଳେ ସେମାନେ କହି चिप्स के आलू 250 दिंतु और झुणारू झुणा 250 यहाँ को डालती के ना ये 230 है रसुण पिठा केमती होची ତେଲ ଛାଣିକି ଖାଇବାଟା ना केमती तयारी केमती करछन ପିଆଜ ପେଷ୍ଟ ଆଉ ଚାଉଳ ଏଇଟା ରସୁଣ ପେଷ୍ଟ ଆଉ ଚାଉଳ चावल और टेस्ट पके सुखीले बड़ी सुना ହଁ ଏଇଟା ମିଶେଇ ଦିଅ ଥୋଡ଼େ ଛୁଟେଇ ଦିଅ ସେଟା ଆମ ସେ ଡୋକର ପାଳୁ ଅଛି ଆରାଇ ମତେ କଥା
बोरिंग